खा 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 जल्दी। हेलो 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 ଗୋଟେ 25 ଟଙ୍କାରେ 20 ଟଙ୍କା ଏମିତି ନେଉଛନ୍ତି। एठू कुआड़े जीवु को ଏଠୁ କୁଆଡ଼େ ଯିବୁ କୁହ? ଏବେ ସପୁରି ତୁଳି କାଢ଼ି ଯାଉଛୁ। ପୁରୀ ସପୁରି ତୋଳିବା ପାଇଁ ଯାଉଛୁ। ହଁ ଲଗେଇଲା ବେଳେ କେମିତି ଲଗଉଛ? ସାର ଫାର କିଛି ଦିଆନ୍ତି ବିନା କମ୍ ପରିଶ୍ରମରେ ଫାଇଦା କିନ୍ତୁ ନାଇଁ କି ବର୍ଷକୁ ଟିକେ ଖାଲି ଜାଗ୍ରତ ଆଉ ନାଇଁ କି ଘାସ ଫାସ ଟିକେ କାଢ଼ି ଡାଇରେକ୍ଟ ପାଚିବାର କାଟିକି ଡାଇରେକ୍ଟ ଖାଇବ ଏତେ ଟେଷ୍ଟ ଲାଗିବ। एरिया चाष होची माने मु बिलीव करूनी एते एरिया भी चाष हो नाई नाई थोड़े लगेलु मीन्स सेटा कंटिन्यू हां ठीक है देखो स्टाइल काटी हमें देखिए काट अरे ना हां बड़ा सेटा तो खा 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 जल्दी। हेलो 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 ଗୋଟେ 25 ଟଙ୍କାରେ 20 ଟଙ୍କା ଏମିତି ଯାଉଛୁ ସପୁରିଆଣି ଯାଇଥିଲୁ ଏବେ ବର୍ତ୍ତମାନ ଯାଉଛୁ ଆମେ। ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି, ବହୁତ ଉଠାଣି ରାସ୍ତାଟା ହେଇଛି।